ମାଲେସିଆରୁ ଆସି କୃଷ୍ଣପ୍ରସାଦର ରାଜହଂସ ଦ୍ୱୀପରେ ଫସି ରହିଥିବା ଜାହାଜ ସମ୍ପର୍କରେ ତଦନ୍ତ କରୁଛି କୋଷ୍ଟଗାର୍ଡ ଏବଂ ନୌସେନା। ଉପକୂଳ ନିରାପତ୍ତା ଦୃଷ୍ଟିରୁ କୋଷ୍ଟଗାର୍ଡର ଏକ ଟିମ୍ ଏହା ଉପରେ ନଜର ରଖିବା ସହିତ ଜାହାଜରେ ଆସିଥିବା 8 ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଗତକାଲି ନୌସେନାର 4 ଜଣ ଅଧିକାରୀ ଜାହାଜକୁ ଯାଞ୍ଚ କରିବା ସହିତ କେଉଁ ପରିସ୍ଥିତିରେ ଜାହାଜ ସେଠାରେ ପହଞ୍ଚିଲା ତାର ତଦନ୍ତ କରିଛନ୍ତି। ଜାହାଜରେ ମ୍ୟାମାରର 4 ଜଣ, ମାଲେସିଆର 2 ଜଣ, ଇଣ୍ଡୋନେସିଆର 1 ଜଣ ଏବଂ 1 ଜଣ ଭାରତୀୟ ରହିଛନ୍ତି। ବିଦେଶୀ ନାଗରିକଙ୍କ ସମ୍ପର୍କରେ ସେମାନଙ୍କ ଦୂତାବାସ ସହିତ ଯୋଗାଯୋଗ କରାଯାଉଛି। ଜାହାଜ ଖରାପ ହୋଇଥିବାରୁ ଏହାର ମରାମତି ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।